କ'ଣ ଏଇ ପିଲାଟା ବେଙ୍ଗ ଭଳି ଡେଇଁକି ପଳେଇଲା? ଜୟ ଜଗନ୍ନାଥ ସାଙ୍ଗମାନେ। ଦିନଟା ଆରମ୍ଭ ହେଲା ଠାକୁର ପୂଜାରୁ। ଠାକୁର ପୂଜା ସାରିକି ଦେଖେ ତ, ଆରେ ଇଏ କ'ଣ, ଗ୍ୟାସ୍ଟା ପୁରା ଶେଷ। ଆଉ ରୋଷେଇ କେମିତି କରିବି? ଯେହେତୁ ଛୋଟ ଗ୍ୟାସ୍ଟା ଥିଲା, ସେଠି ବସେଇଥିଲି ଚା। ଏଠି କ'ଣ ଖତ ଗଦା ଭଳି ପଡ଼ିଛି? କାହିଁକି ନା ବର୍ଷା ପାଗ ପୁରା ଚାଲିଛି। ଯେତେବେଳେ ଶୁଣିଲି ଅଙ୍ଗନବାଡ଼ିରେ ଅଣ୍ଡା ଦିଆହେଉଛି, ଡେଇଁକି ଚାଲିଗଲି ଅଣ୍ଡା ଆଣିବା ପାଇଁ। ଅଣ୍ଡା ତ ଆଣିଲି ସତ, ଦେଖିଲି ଇଏ କ'ଣ, କୁକୁର ବି ପାଠ ପଢ଼ୁଛି। ଇଏ ହେଉଛି ଅଙ୍ଗନବାଡ଼ି। ତାପରେ ଅଣ୍ଡା ଧରି ଚାଲି ଆସିଲୁ ଘରକୁ। ଯିବା ବାଟରେ ଦେଖନ୍ତୁ ଏ ପିଲାଟି କ'ଣ କରୁଛି। ଚାଲ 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 ଚାଲ। ବାଟରେ ପଡ଼ିଲା ସ୍କୁଲ। ସ୍କୁଲରେ ତ ଦିଦି ଦୁଇଟି, ପିଲା ମାତ୍ର ପାଞ୍ଚଟି। କ'ଣ ଥଟ୍ଟା ଭାବୁଛନ୍ତି? ନାଇଁ ମ, ସତ କଥା। ହଉ ହଉ, ଛାଡ଼ନ୍ତୁ, ଚାଲନ୍ତୁ, ଗାଁ ଦେଖାଉଛି। ଏଇଟା ହେଉଛି ଆମ ପୋଖରୀ। ସମସ୍ତେ ବେଙ୍ଗ ଭଳି ଡେଇଁ ପଡ଼ନ୍ତି। What? ପହଁରିବାକୁ ନୁହଁ ମ, ଗାଧେଇବାକୁ। ଚାଲିଲା। ଆରେ, ଏ କ'ଣ, ବେଙ୍ଗ ଭଳି ଡେଇଁକି ପଳେଇଗଲା ନା? ସେ ବୁଲିବାକୁ ଚାଲିଗଲା। ଏ ଦେଖୁ ଦେଖୁ ବାଟ ସରିଗଲା, ଆମ ଘର ଆସି ପହଞ୍ଚିଗଲା। ମୁଁ ଯାଇକି ଦେଖେ ତ ଡୁଡୁ ମୋର କ'ଣ କରୁଛି। ଆରେ ହେଇରେ, ଆମେ ତ ଟୋଟାଲି ଭୁଲି ଯାଇଥିଲୁ। ମୋ ଧନଟା କ'ଣ କରୁଛି କି? ଆରେ ଆରେ, ଆରେ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆମର ଫସି ଯାଇଥିଲା। ଆଉ ଯେହେତୁ ସେ ପେଟେଇଲାନି, ରୁଣ୍ଡିଲାନି, ସେଇ ଗୋଟିଏ ଷ୍ଟେଜରେ ରହି ରହି ପିଲାଟା ଆମର ଥକିଗଲାଣି। ଆମେ ଟିକେ ଏଣ୍ଟରଟେନ୍ କରିଦେଲୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।